ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ତଥା ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ ଏବଂ ଶୁଭକାମନା। ମୁଁ ଚିନ୍ମୟ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଜଣାଶୁଣା ସୁଲେଖକ କବି ସ୍ୱରୂପ କୈଳାସ ଚନ୍ଦ୍ର ବେହେରାଙ୍କର ସୃଜନୀର ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ରହିଛି ଘରେ ଘରେ ତ୍ରିରଙ୍ଗା। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ସେହି ସୁନ୍ଦର କବିତାଟି। ଭାରତ ଆମର ସ୍ୱାଧୀନ ହେବାର ହେଲା 78 ବର୍ଷ। ଭାରତ ଆମର ସ୍ୱାଧୀନ ହେବାର ହେଲା 78 ବର୍ଷ। ସ୍ୱାଧୀନ ଦେଶର ସନ୍ତାନ ଭାବନା ମନକୁ କରୁଛି ସ୍ପର୍ଶ। ପ୍ରଧାନମନ୍ତ୍ରୀ ଡାକ ଦେଇଛନ୍ତି ଅତି ଆନନ୍ଦ ମନରେ, ଜାତୀୟ ପତାକା ତ୍ରିରଙ୍ଗା ଲାଗିବ ପ୍ରତ୍ୟେକଙ୍କ ଘରେ ଘରେ। ଜାତିର ଗୌରବ ବିଜୟ ନିଶାଣ ଏହି ଜାତୀୟ ପତାକା, ଜାତିର ଗୌରବ ବିଜୟ ନିଶାଣ ଏହି ଜାତୀୟ ପତାକା, ଏହାର ସମ୍ମାନ ବଜାୟ ରଖିଲେ ମନେ ନ ରହିବ ଦକା। ତିନି ଗୋଟି ରଙ୍ଗ ରହିଛି ଏହାର ଅଶୋକ ଚକ୍ର ମଝିରେ, ଗେରୁଆ ଧବଳ ସହିତ ରହିଛି ସବୁଜ ରଙ୍ଗ ନିମ୍ନରେ। ସାହସ ଶକ୍ତି ଜଣାଏ ଗେରୁଆ, ସତ୍ୟ ଶାନ୍ତି ଗୁଣ ଶ୍ୱେତ, ଏକତାବଦ୍ଧ ଗୁଣର ପ୍ରତୀକ ସବୁଜ ରଙ୍ଗରେ ସତ। ମଧ୍ୟେ ରହିଥିବା ଅଶୋକ ଚକ୍ରର 24ଟି ଅର ଅଛି, ତିନି ପୁର ମଧ୍ୟେ ମର୍ତ୍ତ୍ୟପୁର ଭଳି ମଝିରେ ଶୋଭା ପାଉଛି। ଫର ଫର ହୋଇ ଉଡ଼ିବ ଆମର ତ୍ରିରଙ୍ଗା ପତାକା ଏବେ, ଫର ଫର ହୋଇ ଉଡ଼ିବ ଆମର ତ୍ରିରଙ୍ଗା ପତାକା ଏବେ, ସତ୍ୟ ଆଉ ଶାନ୍ତି ମୈତ୍ରୀ ପଥରେ କାମ କରିଯିବା ସର୍ବେ, କାମ କରିଯିବା ସର୍ବେ। ଦେଶର ସୁରକ୍ଷା କର୍ତ୍ତବ୍ୟ ଆମର ଏହାକୁ ଭୁଲିବା ନାହିଁ, ଦେଶର ସୁରକ୍ଷା କର୍ତ୍ତବ୍ୟ ଆମର ଏହାକୁ ଭୁଲିବା ନାହିଁ, ଜନମ ଭୂଇଁରେ ସେବା କରିଯିବା ଯିଏ ରହିଥିବା ଯହିଁ, ଯିଏ ରହିଥିବା ଯହିଁ। ଧନ୍ୟବାଦ।